1999 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ସେ 16 ମାର୍ଚ୍ଚ 1999ରେ ପାକିସ୍ତାନ ଗସ୍ତରେ ଯାଇଥିଲେ। ସେ ଅମୃତସରର ଲାହୋରକୁ ବସ୍ ଯୋଗେ ଯାଇଥିଲେ। ସେଠାରେ ଲାହୋରର ଗଭର୍ଣ୍ଣର ହାଉସରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଜଣେ ମହିଳା ସାମ୍ବାଦିକ ବାଜପେୟୀଙ୍କୁ ଏକ ବିଚିତ୍ର ପ୍ରଶ୍ନ ପଚାରିଲେ। ପ୍ରଶ୍ନଟି ଥିଲା, ଆପଣ କ'ଣ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି? ଯଦି ହଁ, ତ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ମୋର ଏକ ସର୍ତ୍ତ ଅଛି କି ଆପଣ ମୋ ମୁହଁ ଦେଖାରେ ମୋତେ ଉପହାର ସ୍ୱରୂପ କାଶ୍ମୀର ପ୍ରଦାନ କରିବେ। ବାଜପେୟୀ ହସି ହସି ତାର ଜବାବ ଦେଇଥିଲେ, ହଁ ମ୍ୟାଡମ୍, ମୁଁ ଅବିବାହିତ ଅଛି ଏବଂ ଆପଣଙ୍କ ପ୍ରସ୍ତାବରେ ରାଜି ମଧ୍ୟ ଅଛି, କିନ୍ତୁ ମୋତେ ଯୌତୁକରେ ପୁରା ପାକିସ୍ତାନ ଦରକାର। ଏହି ଜବାବ ଶୁଣି ସେଠାରେ ବସିଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଣି ଥରେ କୁହନ୍ତି, ଆମ ଭାରତ ମାଟି ପାଇଁ ଜୟ ହିନ୍ଦ।